ଏବେ ଆମ ଗାଁ ପୁରା ସ୍ମାର୍ଟ ସିଟିଠୁ ବି କମ୍ ଲାଗୁନି କି କେଉଁ ଗାଁ ଏରିଆ କି ରୁରାଲ ଏରିଆ କି ବହୁତ ପୁରା ଘଞ୍ଚ ଜଙ୍ଗଲ ଏରିଆ ତା ଭଳିଆ ବି ଲାଗୁନି। ପୁରା ମାନେ ମଝାମଝି ଲାଗୁଛି, ପୁରା ଭଲ ଲାଗୁଛି। ଆଉ ମାନେ ଆମ ଗାଁ ତ ମୋ ପାଇଁ ମାନେ କ'ଣ କହିବି, ପୁରା ମାନେ ଡ୍ରିମ୍ର ସହର। ଆଉ ମିଳିଲାନି, ତୁ କ'ଣ ଏଯାଏଁ କ'ଣ ଦେଖିଲୁଣି? ଆହୁରି ଭିତରକୁ ଚାଲେ, ତତେ ଲାଗିବ ତ ପୁରା ସ୍ୱର୍ଗରେ ପହଞ୍ଚି ଗଲି। ଆଉ ପୁରା ତ ଯାହା ହେଇଛି, ଆଉ ପୁରା ଗଡ଼ ମଧୁପୁର, ମାନେ ମଧୁ ଆଉ ଖାଲି ପୁର ଖାଲି, ମାନେ ଯାହା ଲାଗିବ। ଆଉ ତୁ ଦେଖିବୁ ତ ଭାଇଆ, ଆଉ ତୁ କହିବୁ, ଆଉ ଯିବାକୁ ଇଚ୍ଛା ତୋର ହବନି। ଆଉ ତମେ ଆସ, କେତେବେଳେ ଆମେ ପହଞ୍ଚିବା? ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତମେ ଜଲ୍ଦି ଜଲ୍ଦି ଆସ। ଘରକୁ ଏପର୍ଯ୍ୟନ୍ତ ଯାଇନାହିଁ, ତମେ ଖାଲି ବାଟରେ ସବୁ କଥାବାର୍ତ୍ତା ହଉଛ। ଆଉ ତୁ ଯୋଉ କହୁନୁ ଭାଇନ, ତତେ ଲାଗୁନାହିଁ ତୁ ଟିକେ ଅଧିକା କହିଦେଲା ଭଳିଆ ଲାଗୁନାହିଁ? ନାଇଁ ମମିଟ ଭାଇ, ମୁଁ କାହିଁ ଅଧିକା କହିବି? ମୁଁ ଯୋଉଟା ଦେଖୁଛି ସେଇଟା କହୁଛି। ଆଉ ଅଧିକା ବି ଯଦି କହିଦେଲି, ଯଦି କହିଦେଲି, ଆମ ଗାଁଟା ତ। ଆଉ ତମେ କାହିଁ ଏମିତି ହଉଛ? ଆମ ଗାଁ କଥା ମୁଁ କହିବିନି ଆଉ କିଏ କହିବ ଯେ? ନିଜ ଗାଁ ନିଜେ ସମ୍ଭାଳ। ନମସ୍କାର। ହଁ, ନମସ୍କାର। ଆଲୋ ମୋ ନାତୁଣୀ, ତୁ କେବେ ଆଇଲୁ? ଯାହା ହଉ, ଭଲ ହେଲା ଆଇଲୁ। କ'ଣ ରାକ୍ଷୀ ପାଇଁ ଆଇଛୁ ନା ଗାଁ ବୁଲାବୁଲି କରିବା ପାଇଁ ଆଇଛୁ? ବହୁତ ଦିନ ହେଲା ତୁ ଆସିନୁ, ଯାହା ହଉ ପର୍ବଟାରେ ଆସିଲୁ, ଭଲ ଲାଗିଲା। ଆରେ ଭାଇନା, ତୁ କହୁନୁ କିଛି? ତୁ ଜେଜେ ଗୋଟେ ଲୁହାର ବି ହଉନୁ କି ନମସ୍କାର ବି ହଉନୁ। ତୁ କ'ଣ ଶିଖୁଛୁ କି ରେ? ସ୍କୁଲ ଫୁଲ ଯାଉନୁ କି? ପାଠ ପଢା ପଢି ତତେ ହଉନି କି ତୋର? ନମସ୍କାର ହଉ ଜେଜେକୁ। ରାତି ପାଇଲେ ବୁଢାକୁ ଦେଖୁଛି, ପୁଣି ଟିକେ ନମସ୍କାର। କ'ଣ ନମସ୍କାର ହେବି? ଓ ହଉ, ମିଳିଲାନି ଯେତେବେଳେ କହୁଛି ଟିକେ ନମସ୍କାର ହେଇଯିବ। ଆଉ ନମସ୍କାର ହେଲେ କ'ଣ ଆମର ପଇସା ପଡୁଛି ନା କ'ଣ? ମୁଁ ଟିକେ ନମସ୍କାର ହେବି ଯେ ଟିକେ ଷ୍ଟାଇଲରେ ଟିକେ ନମସ୍କାର ହେବି, ଯେମିତି ଜେଜେ ପୁରା ଯେମିତି ବୁଝିପାରିବନି ଆଉ। ଆରେ ନାତି ଟୋକା ବାଇନ, ତୁ କ'ଣ ବୁଝୁଛୁ କ'ଣ? ତତେ ମିଲି କହିଲା, ତତେ ଜଣା ପଇଲାନି? ମୋ ନାତୁଣୀ ହେତିକି ତୋର ବୁଦ୍ଧି ନାହିଁ? ନାହିଁ, ଗଜ ମୂର୍ଖ ଅପଗଣ୍ଡ। ଓହୋ ଜେଜେ, ତମେ ବୁଝୁନ। ମୁଁ ତମ ପାଖକୁ ଆସିନଥିଲି ବୋଲି ମୋର ଭକ୍ତିଟା ବାହାରୁ ନଥିଲା। ବର୍ତ୍ତମାନ ପାଖକୁ ଆସିଲି, ପୁରା ଗଦଗଦ ହେଇଗଲାଣି। ତମେ କହିବ ଯଦି ନମସ୍କାରଟା ଆଉ ଥରେ ଷ୍ଟାର୍ଟ କରିଦେବି ଆଉ। ଓହୋ, ଆଜିକାଲି ଛୁଆକୁ ଆଉ ପାରି ହବନି। ଓ ହଉ, ତୁ ଦେଖିଆ କ'ଣ କେମିତି କ'ଣ ତୋର ଗଦଗଦ ହେଇଗଲାଣି। ଦେଖିଆ ଟିକେ ନମସ୍କାର କଲୁ, ଦେଖିଆ ମୁଁ ଟିକେ ଦେଖେ। ଜେଜେ ନମସ୍କାର। ହଉ ହଉ, ଉଠେ। ତୁ ଆଉ ଏତେ ମଙ୍ଗଳା ମନ୍ଦିରରେ ଅଧିଆ ପଡ଼ିଲା ଭଳିଆ ଆଉ ନମସ୍କାର କରନି। ତୁ ଉଠେ, ତୋ ଭକ୍ତି ମତେ ଜଣା ପଡ଼ିଗଲା। ତୁମେ ହିଁ ସ୍ୱର୍ଗ ମୋର ଜେଜ, ତୁମେ ଦେବତା ମୋର। ଟେଣେ ନେ ନେ ନେ, ଆମ ଗାଁର ବହୁତ ପାରିବାର। ତୁମରି ପାଇଁ ଜେଜ ଯାଉ ମୋ ଦିନ, ଏମିତି ତମ ପାଦେ ରହି ରହି। ଜେଜ ତୁମେ ହିଁ ସ୍ୱର୍ଗ ମୋର। ଆଲୋ ମା ମିଲି, ତତେ ଆଣିବା ପାଇଁ ବା ଯାଇଥିଲା ଆମର ମିଟୁ। ସେ କୁଆଡ଼େ ଗଲା? ସେ କ'ଣ ଆସିନି? ନାଇଁ ମୋ ଜେଜେ, ମିଟୁ ଭାଇ ଆଉ କୌରା ଭାଇ ଦି ଜଣ ସାରା ନାଳ ଆଡ଼େ ଯାଇଛନ୍ତି। ମୁଁ ଆଉ ଭାଇନା ଘରକୁ ପଳେଇ ଆଇଲୁ। ମିଳିଲାନି, ଚାଲେ ଯିବା, ଘରକୁ ଯିବା। ଘରେ ଯାଏ ପହଞ୍ଚିନି, ଜେଜର ଟ୍ୟୁସନ ଷ୍ଟାର୍ଟ ହେଇଗଲାଣି। ତୁ ଆମ ମିଳିଲାନି, ତା କଥା କିଛି ଶୁଣେ ନା। ମିଟୁ ଭାଇ କ'ଣ ଆମ ଗାଁର କାଠିଆ ଭଳିଆ ହେଲାଣି? କ'ଣ କାଠିଆର ଭୂତ ଭୂତ ଲାଗିଗଲା ନା କାଠିଆକୁ ଦେଖିଦେଇଛି ସକାଳୁ? ଓ ମିଟୁ ଭାଇ, ମିଟୁ ଭାଇ, କ'ଣ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛ? କାହିଁ, କ'ଣ ଅସୁବିଧା ହେଲା କି? କ'ଣ କହିବି ରେ, ମୁଁ ତ କିଛି ଭାବି ପାରୁନି। ଆଉ ମୁଁ କ'ଣ ଗୋଟେ ଗିଫ୍ଟ ଦେବି ମିଲିକୁ, ମୁଁ ଜାଣିପାରୁନି। ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା ପଳେଇଲା। ରାକ୍ଷୀ ପୂର୍ଣ୍ଣିମା ତ ରାକ୍ଷୀ ବାନ୍ଧି ହେଲାଣି, ତା ପରଦିନ ଯଦି ବାନ୍ଧିଲା ସେଇଟା ଠିକ୍ ଅଛି, କିନ୍ତୁ କ'ଣ ଗିଫ୍ଟ ଦେବି ତ ମୁଁ ଜାଣିପାରୁନି ଆଉ। ଓହୋ, ଏଇ କଥା। ତମେ ତମର କ'ଣ ଦେବା କଥା ତମ ତମ ଭଉଣୀକୁ ତମେ ଜାଣିଥିବ। ମୁଁ ମୋ ଭଉଣୀକୁ ମୁଁ ମୋର କ'ଣ ଦେବି ମୁଁ ମୋର ଜାଣିଛି। ସେ ପୁରା ଖୁସି ହେଇଯିବ। ଆଉ ମିଟୁ ଭାଇ, ଏ ମିଟୁ ଭାଇ। ମିଲି ନାନୀ, ମିଲି ନାନୀ, ତୁ ଜାଣିଛୁ ନା, ମିଟୁ ଭାଇ ବହୁତ ଟେନସନରେ ଅଛନ୍ତି। ସେ କ'ଣ ତତେ କ'ଣ ଗିଫ୍ଟ ଦେବେ ବୋଲି ସେ ଆଉ ଚିନ୍ତା କରିପାରୁନାହାନ୍ତି କି ଭାବି ପାରୁନାହାନ୍ତି। ସେ ଖାଲି ଟେନସନରେ ଟେନସନରେ ଖାଲି ଗୁଣୁଗୁଣୁ ଗୁଣୁଗୁଣୁ ଖାଲି ମହୁମାଛି ଭଳିଆ ହଉଛନ୍ତି। ମୁଁ ଦେଖିକି ମୁଁ କହିଲି, ମିଟୁ ଭାଇ, ତମେ ଟେନସନ ନିଅନି, ଆମ ଭଉଣୀକୁ ଯୋଉଟା ଦେଲେ ସିଏ ଖୁସି। ନାଇଁ ମୋ ଭାଇ, ତମେ କ'ଣ ମତେ ଗିଫ୍ଟ ଦବ? ତମେ ଦି ଜଣ ସାରା ନା ନା ନା, ଏମିତି ହବନି। ମିଟୁ ଭାଇ ଗିଫ୍ଟ ନଦେଲେ ନାହିଁ, ମୁଁ ଗୋଟେ ଗିଫ୍ଟ ଦେବି ଆଉ। ଆରେ, କଣ ଗିଫ୍ଟ ଦବୁ କିରେ ଭାଇ? ନା, ପାଖକୁ ଆସ, ମୁଁ କହୁଛି। ଏତେ ଦୂରରେ ମୁଁ କହିପାରିବିନି। ଦି ଜଣ ସାରା ମୋ ପାଖକୁ ଆସ। ମିଲି ନାନୀ, ମିଲି ନାନୀ, ଏହେ ମିଲି ନାନୀ, ମିଲି ନାନୀ, ଦମ ଛୁଟିଲାଣି ଡାକି ଡାକି, ଶୁଣୁନ କାଇଁ? କାଇଁ, ତୋର କଣ ଅସୁବିଧା ହେଲା କି? ଆମ ପାଖରେ ପଇସା ନାହିଁ ୟା, ଆମ ପାଖରେ ପଇସା ନାହିଁ।